ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭରଶୀଳ ଭାରତ ଓ ସ୍ୱାବଲମ୍ବୀ ହେବା ପାଇଁ ମନ୍ତ୍ର ଦେଇଥିଲେ ଆଉ ଏହାକୁ ଶତ ପ୍ରତିଶତ ପ୍ରମାଣିତ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ସେବା ସମାଜ ଶିଶୁ ଯତ୍ନ ଅନୁଷ୍ଠାନର ଅଧିବାସୀ। ଏହି ହେଉଛି ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ସେବା ସମାଜ ଶିଶୁ ଯତ୍ନ ଅନୁଷ୍ଠାନ। ଏଠାରେ ଯତ୍ନ ଓ ସୁରକ୍ଷା ଲୋଡ଼ୁଥିବା ବାଳିକାମାନଙ୍କୁ ରଖି ଶିକ୍ଷା ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ତାଲିମ ଦିଆଯାଏ। ବର୍ତ୍ତମାନ ମହାମାରୀ ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ସମୟକୁ ବର୍ବାଦ ନ କରି ଅନୁଷ୍ଠାନ ପ୍ରତିଷ୍ଠାତା ଶାନ୍ତି ଦେବୀଙ୍କ ପ୍ରେରଣା ଓ ସମ୍ପାଦିକା ରାଜେଶ୍ୱରୀ ଦଳେଇଙ୍କ ତତ୍ତ୍ୱାବଧାନରେ ସ୍ୱଦେଶୀ ଓ ପ୍ରାକୃତିକ ପ୍ରକ୍ରିୟାରେ ଅନ୍ତେବାସୀମାନେ ନିମ୍ବ ସାବୁନ, ସାନିଟାଇଜର, ହାତ ସଫା କରିବା ସାମଗ୍ରୀକୁ ନିଜେ ନିଜେ ପ୍ରସ୍ତୁତ କରୁଛନ୍ତି ଆଉ ଏହାକୁ ବ୍ୟବହାର ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ମହାମାରୀ ଯୋଗୁଁ ସାବୁନ, ସାନିଟାଇଜର, ହ୍ୟାଣ୍ଡୱାସର ଚାହିଦା ବଢ଼ିବାରେ ଲାଗିଥିବା ବେଳେ ଅନୁଷ୍ଠାନ ପକ୍ଷରୁ ନିଜସ୍ୱ ଉଦ୍ୟମରେ ଏହାକୁ ପ୍ରସ୍ତୁତ କରାଯାଉଛି, ଯାହାକି ବଜାରରେ ମିଳୁଥିବା ସାମଗ୍ରୀ ଠାରୁ ବେଶ ସୁରକ୍ଷିତ। ପାଠ ଜଣେ ଇଞ୍ଜିନିୟର ପାଠ ପଢୁଛି, 5 ବର୍ଷ ପାଠ ନ ପଢିଲେ ତାର ଇଞ୍ଜିନିୟରିଂ ହେଉନି। ଜଣେ ପ୍ରଫେସର ହେବ, ସିଏ 8 ବର୍ଷ 10 ବର୍ଷ ନ ପଢିଲେ ହେବନି। ଆଉ 3 ମାସ ଭିତରେ ଆତ୍ମନିର୍ଭରଶୀଳ ପିଲାଙ୍କୁ ଆମେ କ'ଣ ଶିଖେଇବୁ? ଏ ସାନ ସାନ ପିଲାମାନେ, ଛୋଟ ଛୋଟ ଛୁଆଗୁଡ଼ା, ତାଙ୍କୁ ଆମେ ଟିକେ ଆସନ ସିଲେଇ କର, ନହେଲେ ଗୋଟେ ଛୁଞ୍ଚି ସୂତା ନେଇକି ଲୁଗା ଟିକେ ସିଲେଇ କର, କିମ୍ବା କେଉଁଠି ଗୋଟେ କିଛି ବ୍ୟାଗ୍ ଫ୍ୟାଗ୍ ତିଆରି କର, ଛୋଟ ଛୋଟ ଜିନିଷ ଯାହା ସେ କରିପାରିବେ। ଆଉ ଆଗାମୀ ଦିନରେ ମହାତ୍ମା ଗାନ୍ଧୀଙ୍କର ବି ସେଇ ଇଚ୍ଛା ଥିଲା ଯେ ସମସ୍ତେ ସ୍ୱାବଲମ୍ବୀ ବନ୍ଧୁ। ସେଇ ଉଦ୍ଦେଶ୍ୟକୁ ନେଇ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷ ପ୍ରସ୍ତୁତି କରିବା, ତିଆରି କରିବା। ନିମ୍ବ ଗୋଟିଏ ଔଷଧୀୟ ବୃକ୍ଷ, ତାର ପତ୍ରକୁ ନେଇ କେମିତି ଆମେ ସାବୁନ ପ୍ରସ୍ତୁତି କରିବା, ହ୍ୟାଣ୍ଡୱାସ୍ କରିବା ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଅଛି, ଯେପରି ଗୋଲାପ ଫୁଲ ଅଛି, ଆଉ ଅଛି ତୁଳସୀ ପତ୍ର ଅଛି, ଆମର ଘିଅ କୁଆଁରୀ ପତ୍ର ଅଛି, ଯେଉଁ ଏଲୋଭେରା ବୋଲି କୁହନ୍ତି, ତାକୁ ନେଇକି କେମିତି ସାବୁନ ପ୍ରସ୍ତୁତ କରିବା ଓ ହ୍ୟାଣ୍ଡୱାସ୍ ପ୍ରସ୍ତୁତ କରିବା, ଏସବୁ ପ୍ରକାର କାମରେ ଆମେ ସମୟ ବିନିଯୋଗ କରି ପିଲାମାନଙ୍କ ସହିତ ରହୁଛୁ। ତେବେ କେବଳ ଏତିକି ନୁହେଁ, ଅନ୍ତେବାସୀମାନେ ନିଜେ ନିଜେ ମାସ୍କ ତିଆରି କରିବା ସହ ସ୍ୱେଟର, ମଫଲର ଓ ଉଲ୍ରେ ଭଳି କିଭଳି ଜିନିଷ ପ୍ରସ୍ତୁତ କରିବାରେ ସକ୍ଷମ ହୋଇପାରିଛନ୍ତି। ଅନ୍ତେବାସୀଙ୍କ ଏଭଳି ଉଦ୍ୟମ ଯୋଗୁଁ ଅବସର ସମୟର ସଦ୍ବିନିଯୋଗ ହୋଇପାରିବା ସହ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହେବାର ବାଟ ଯେ ଫିଟୁଛି ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ବର୍ତ୍ତମାନ ଅନୁଷ୍ଠାନର 3ଟି ଶାଖାର ଅନ୍ତେବାସୀମାନେ ଏସବୁ ତାଲିମ ଗ୍ରହଣ କରି ସାମଗ୍ରୀ ପ୍ରସ୍ତୁତ କରି ନିଜେ ବ୍ୟବହାର କରୁଥିବା ବେଳେ ଆଗାମୀ ଦିନରେ ଧୀରେ ଧୀରେ ବଜାର ସୃଷ୍ଟି କରିବା ଲକ୍ଷ୍ୟ ରଖିଛନ୍ତି। ପ୍ରସ୍ତୁତ କରିକିନା ଆମେ ବ୍ୟବହାର କରୁଛୁ, ସେମିତି ତୁଳସୀ ପତ୍ରରେ ଆମେ କାଢ଼ା କରି ପିଉଛୁ, ଆଉ ଲିମ ପତ୍ର ଆଣିକିନା ଆମେ ସାବୁନ, ହ୍ୟାଣ୍ଡୱାସ୍ ମଧ୍ୟ ତିଆରି କରିକିନା ବ୍ୟବହାର କରୁଛୁ। ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହୋଇ ଆଜି ଏମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଆଉ ଆଗକୁ ଏହା ସେମାନଙ୍କୁ ପ୍ରେରଣା ଯୋଗାଇବ ମଧ୍ୟ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ତର୍ଗୋଷ୍ଠୀ।